ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my another Odia vlog. ତ ଫ୍ରେଣ୍ଡସ୍, ଆହୁରି ଗୋଟେ ସାଲନ୍ ବ୍ଲଗ୍ ନେଇ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆଜି ମୋର ସାଲନ୍ରେ ମୁଁ କ'ଣ କ'ଣ କରିଛି। ଇଏ ଥିଲା ମୋର ଆଜିର ମାନେ କାମ, ଯେଉଁଟାକି ମୋର କଷ୍ଟମର୍ ଥିଲେ। ତା ସାଙ୍ଗରେ ମୋର ଆଜି କ'ଣ କ'ଣ ସବୁ ହେଇଛି, ଚାଲନ୍ତୁ କଥା ହେବା ଆଉ ଦେଖିବା। ତ ସାଙ୍ଗମାନେ, ଆମେ ସବୁବେଳେ ନିଜକୁ ସଜେଇ ହେବାକୁ ରଖିଥାଉ। ଟିକେ ଟାଇମ୍ ବାହାର କରିକି ନିଜର ଘରର ଯେତେ କାମ ଥାଉ, ଯୁଦ୍ଧ କରିଥାଉ ଆମେ ସବୁବେଳେ। ମାନେ ଘର କାମ ହିଁ ଆମର ସେଇଟା ଯୁଦ୍ଧ, ନିଜର କର୍ମକ୍ଷେତ୍ର ହିଁ ଯୁଦ୍ଧ, କାହିଁକିନା କର୍ମ ହିଁ ଭଗବାନ। ତ ଏଇଠି ଆମେ କର୍ମ ଏଥିପାଇଁ କରିଥାଉ, କାହିଁକିନା କର୍ମ କଲେ ହିଁ ଆମ ଭଲ ମନ୍ଦ ଖାଇପାରିବା। ତ ମନ୍ଦ ତ କେବେ ଖାଇବାକୁ ଯିବନି। ମନ୍ଦ କହିବାକୁ ଗଲେ ଖରାପ ଖାଦ୍ୟ, ଯେଉଁଟାକି ଯେମିତିକି ଭଲ ଖାଦ୍ୟ ହେଉଛି ଯେଉଁଟାକି ଆମର ହେଲ୍ଦି ଖାଦ୍ୟ, ମନ୍ଦ ଖାଦ୍ୟ ହେଉଛି ବେକାର ଖାଦ୍ୟ, ଯେଉଁଟାକି ଜାଣିପାରୁଥିବେ ଆଉ କ'ଣ କହିବି। ତ ଚାଲନ୍ତୁ, ଆମର ଫାଷ୍ଟ ଜଣେ ଆସିଯାଇଥିଲେ ସେ ମ୍ୟାଡ଼ାମ୍। ସେପଟରେ ତାଙ୍କର ମୁଁ କ'ଣ କରୁଛି, କ୍ଲିନ୍ ଅପ୍ ଡିଟାନ୍ କରିବି ବୋଲି ଫାଷ୍ଟ ତାଙ୍କ ଫେସ୍କୁ କ୍ଲିନ୍ କରିକିରି ଡିଟାନ୍ ଲଗାଇ ଦେଇଛି। ତ ସେପଟେ ଡିଟାନ୍ ଟାଇମ୍ ହେବା ଭିତରେ ଏପଟେ ମୁଁ ହେୟାର୍ କଟ୍ ଗୋଟେ କରୁଛି। ତ ଏଇ ହେୟାର୍ କଟ୍ଟା ଯେଉଁଟା କରୁଛି, ପୁରା ମାନେ ବ୍ୟାକ୍ ସାଇଡ଼୍ଟା ମୁଁ ତାଙ୍କର ଜଷ୍ଟ ମାନେ ଡିପ୍ you ଦେବି ଆଉ ଫ୍ରଣ୍ଟଟା ଦେବି ବଟରଫ୍ଲାଏ ହେୟାର୍ କଟ୍, କାହିଁକିନା ତାଙ୍କ ଉପରେ ସେ ହେୟାର୍ କଟ୍ଟା ବହୁତ ମାନେ ଆଉ ସେ ବହୁତ ଆଗରୁ ଏଇ ହେୟାର୍ କଟ୍ଟା ମୋ ପାଖରେ କରି ଆସିଛନ୍ତି। ଆଉ ହେୟାର୍ କଟ୍ ଆସିଗଲା ମାନେ ମୋର ରଜ। ମୁଁ ହେୟାର୍ କଟ୍ ଯେତେବେଳେ ଆସିଯାଏ ନା, ମୋତେ ଲାଗେ ମୋର ରଜ ଆସିଗଲା। ମୋତେ ବହୁତ ଭଲ ଲାଗେ, କାହିଁକିନା ହେୟାର୍ କଟ୍ ଗୋଟେ ଏମିତି ଜିନିଷ, କରିବାକୁ ବହୁତ ଇଣ୍ଟରେଷ୍ଟ ଦେଇକି ଯଦି ଆମେ କରିବା ନା, ଯେମିତି ମେକଅପ୍ ଆସିଲେ ବହୁତ ଖୁସି ଲାଗେ, ସେମିତି ହେୟାର୍ କଟ୍ ଆସିଲେ ବି ବହୁତ ଖୁସି ଲାଗେ। ତ ଏଠି ତ ମୁଁ ୟାଙ୍କ ଉପରେ କରୁଥିଲି, ଡିଟାନ୍ ଟାଇମ୍ ହେଇଗଲା, ତ ତାଙ୍କୁ ସେଇଠି କଟିଂ କରିକି ଛାଡ଼ି ଦେଇଛି। ତ ତାରି ଭିତରେ ମୁଁ ୟାଙ୍କର ଡିଟାନ୍ଟା କ୍ଲିନ୍ କରିକି ସ୍କ୍ରବ୍ କରିଦେବି। ସ୍କ୍ରବ୍ କରିକି ମସାଜ କରିସାରିଲା ପରେ ସେଇ ଝିଅଙ୍କର ଟିକେ କରିଦେବା ଆମେ ସେଟିଂ। ମେନ୍ ହେଲା ସେଟିଂ। କଟିଂ ଆପଣମାନେ କେମିତି ବି କରନ୍ତୁ, ସେଟିଂଟା ହେଉଛି ମେନ୍। ଆଉ କିଏ କଟିଂ କରିବାକୁ ଭଲ ଲାଗେ ଆଉ କାହାକୁ ବେଶୀ ଭଲ ଲାଗେ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ କଟିଂ କରିସାରିଲା ପରେ ସେଟିଂ ଦିଅନ୍ତି କି ନ ଦିଅନ୍ତି, ଜଣେଇବେ। ତ ଏଇଠି ଦେଖନ୍ତୁ, ମୁଁ ମସାଜ କରିଛି ଆଉ ଟିକେ ତାଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ସମସ୍ତଙ୍କ ପାଖରେ ତ ଟାଇମ୍ ନଥାଏ। ଟିକେ ଟିକେ ଟାଇମ୍ ଦେଇ କରିବାକୁ ପଡ଼େ, କାହିଁକି ନା ଆମେ ହିଁ ଦେବୀ, ଦଶଭୁଜା ହେଇକିରି ସବୁ କାମ କରିଥାଉ, ଘର କାମ, ବାହାର କାମ। ଆଉ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ ମାନେ ଯେଉଁ କାମ ନ କଲେ କିଛି ବି ହେଇପାରିବନି। ମାନେ ଆମେ ଲେଡ଼ିଜ୍ ଲୋକ ହେଲେ ବି ଘର ବାହାର ସବୁ କାମ ଆମକୁ କରିବାକୁ ପଡ଼ିଥାଏ। ଯେତେ ଯେମିତିଆ ଚାକିରିଟିଏ ହେଉ, ସେ ନିଜର କର୍ମ ଉପରେ, ସରକାରୀ ହେଉ, ବେସରକାରୀ ହେଉ, ନିଜର ବିଜନେସ୍ ହେଉ, ଯାହା ବି ହେଉ, କିନ୍ତୁ ଆମକୁ ସବୁ କରିବାକୁ ପଡ଼ିଥାଏ, ଘର ବାହାର ସବୁ। ତ ଆମେ ତ ସବୁ କରିକିରି ହିଁ କରିବାକୁ ଦରକାର, କାହିଁକିନା ନହେଲେ ପଛରେ ଆମକୁ ନିନ୍ଦା ଶୁଣିବାକୁ ପଡ଼ିଥାଏ। ତ ସେପଟରେ ସେ ମ୍ୟାଡ଼ାମଙ୍କର କ'ଣ କଲି, କ୍ଲିନ୍ ସ୍କ୍ରବ୍ ଡିଟାନ୍ ସରିଗଲା ପରେ ମସାଜ କରିଦେଲି। ଫେସ୍ ପ୍ୟାକ୍ ମସାଜ କରି ସେ ତାଙ୍କର ରେଡ଼ି ହେଇଗଲେ ଯିବାକୁ। ଏପଟେ ମୁଁ ଟିକେ ସେଟିଂ ଦେଉଛି। କଟିଂ ତ ଅଲମୋଷ୍ଟ ସରିଯାଇଥିଲା। ଆଉ ସେଟିଂ ପରେ ଦେଖିବେ, ବହୁତ ସୁନ୍ଦର ଲାଗୁଛି ତାଙ୍କ ମାନେ ହେୟାରଟା, ମାନେ ଭଲ ହେୟାରଟା, ଯେଉଁଟାକି ଯେଉଁ ହେୟାରକୁ ଯେଉଁ କଟିଂ, କର୍ଲସ ହେୟାରକୁ ଆମର ଷ୍ଟେପ୍ କଟ୍, ବେବି ହେୟାରକୁ ଲେୟର୍ସ କଟ୍, ଲେଜର୍ କଟ୍, ପୁରା ଟିକେ ହାଲକା ଷ୍ଟ୍ରେଟ୍ ଯଦି ଥିବ ଫେଦର, ଲେଦର, ଏସବୁ କଟ୍ ଉପରେ ଭଲ ଲାଗେ। ତ ଆଜିକାଲି ତ ପୁରା ବଟରଫ୍ଲାଏ ପୁରା କମନ୍ ହେଇଯାଇଛି। ମାନେ ସମସ୍ତେ ଯିଏ ଆସୁଛନ୍ତି, ବଟରଫ୍ଲାଏ ହେୟାର କଟ୍। ମାନେ ମୁଁ ସେ ବଟରଫ୍ଲାଏ ହେୟାର କଟ୍ ବୋଧେ ଲଗାତାର ମୁଁ ଏଇଠି ମାନେ ଆଉ ମୋତେ ଲାଗୁଛି ତ ସବୁ ହେୟାର କଟ୍ ବୋଧେ ମୁଁ ଛାଡ଼ିଦେବି ବଟରଫ୍ଲାଏ ହେୟାର କଟ୍ କଲାଠୁ। ତ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ଅଲମୋଷ୍ଟ ସବୁ ହେୟାର ମୁଁ ବ୍ୟାକ୍ କରିଦେଇଛି ଆଉ ଏଇଠି ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ସବୁ ଫ୍ରଣ୍ଟକୁ ନେଇ କଟିଂଟା କରିଦେଇଥିଲି। ତ ଚାଲନ୍ତୁ, ଆପଣଙ୍କୁ କଟିଂଟା ଭଲ ଲାଗିଛି ନାହିଁ, ନିଶ୍ଚିନ୍ତ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଫେସବୁକ୍, ଇନଷ୍ଟାଗ୍ରାମ୍ ଦେଖିଥିଲେ ଫଲୋ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ଆହୁରି ସେୟାର କରିବାକୁ ଯାଉଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ନିଶ୍ଚିନ୍ତ କମେଣ୍ଟ ତ କରିବେ ନିଶ୍ଚିନ୍ତ। କ'ଣ କହୁଛନ୍ତି, କମେଣ୍ଟ କରିବେ ନା? ଆଉ ସ୍କିପ୍ କରିବେନି, ପୁରାଟା ଦେଖିବେ, କାହିଁକି ନା ସବୁ ଜିନିଷରେ ଟିକେ ଟାଇମ୍ ଟେବୁଲ୍ ଦେଇକି ମେହନତ କରିବାକୁ ପଡ଼ୁଛି, ମାନେ କଷ୍ଟ କରିବାକୁ ପଡ଼ୁଛି। ଆଉ ଯିଏ କଷ୍ଟ କରିଥାଏ ନା, ତା କଷ୍ଟର ଫଳ ଯଦି ଆପଣମାନେ ନ ଦେଖନ୍ତି, ଜମା ଭଲ ଲାଗେନି। ଏଇଠି ଦେଖନ୍ତୁ, ସେ ନିଜ ହାତରେ ଚୁଟିଟାକୁ ଦମକ ଦମକିକିରି କରାଉଛନ୍ତି। ତ ଯେମିତି ଲାଗୁଛି ଚୁଟିଟା ପୁରା ଦମ ଦମ କରି ଦମ ନେଉଛି, ଯେମିତି ଆଳୁ ଦମ, ସେମିତି ହେୟାର ବି ଦମ ନେଉଛି। ତ ବହୁତ ସୁନ୍ଦର, ମୋତେ ତ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ସୁନ୍ଦର ଲାଗିଛି ନାହିଁ, ନିଶ୍ଚିନ୍ତ କହିବେ। ଚାଲନ୍ତୁ, କେତେ ବି ଏଇ ଗୋଟିଏ କଥାକୁ ମୁଁ ଗପିବି। ତ ଆପଣମାନେ ଏମିତି ସଜ ହେବାକୁ ଭଲ ପାଆନ୍ତି ନା ନାହିଁ, ତା ବି ଜଣେଇବେ। ତ ଯଦି ସଜ ହେବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। Bargarh Brit colony EB 10 magic beauty salon. ଆଉ ମୋର ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ୟୁଟ୍ୟୁବ୍ ସବୁ ଅଛି। ରହିଲି।